ଏଠି ସୁବିଧା ହେଲା, ସେଠି ଗୋଟେ ସୁବିଧା ହେଇଥାନ୍ତା। ମୋତେ ବଡ଼ କହିଲା ଗାଦ ସେଠି ହବନି, ବସି ହବନି, ପକେଇ ହବନି। को कांदुची बोधे ऊपरे घरले ग्यारह ढले बंद कर दो। हाँ ଏଇଠି ଲିପା ହେଇଥିଲେ ଏଇଠି ପଟି ପକେଇ ଗାଡ଼ିଲେ ଗାଡ଼ିବ ଲିପା ହେଇନି ତ ଏଇଠି ଗଡ଼େଇଲେ ହବ ଯେ ଏଇଠି ବେଶୀ ଖରାଟା ହେଇଛି, ଏଇଠିକି ଅଧିକା ହେଇଥାନ୍ତା। ଯେ ଆଣି ଚौकी ଜାଣେ ତୁ ସାरे କ'ଣ କରେ ବନ୍ଦ ନେଇଥିବ ନା ଡେରି ହବ ସବୁ କାଳେ ଗଲା ତୁ କ'ଣ ପଠେଇକିନା ଫୋନ୍ କରେ ମୋତେ ଯେତେବେଳେ ଗୋଟେ ଭିଡ଼ିଓ କଲେ ଖାଲି ପାଟି କରୁଛି ଆରେ ଯାଉ ହେଇଛି। तू जा तू जाऊ